ବାହାଘର ହେଇଛି, ଆରେଞ୍ଜ ମ୍ୟାରେଜ୍ ହେଇଛି, ଆଉ ସିଏ ତାର ଭୋଜି ଫୋଜି ଖାଇଛନ୍ତି ସବୁ କିଛି, କିନ୍ତୁ ଏତିକି ଯେ ମୁଁ ତା ବୋହୁକୁ କାଲି ଦେଖିଲି, କାରଣ ମୁଁ ଘରୁ ବାହାରେନି କି କାହା ଘରକୁ ଯାଏନି। ଯେହେତୁ ସେ କାଲି ଆସିକି ଏଠି ବସିଥିଲା, କାହିଁକି ବସିଲା, ଆମ ଘରକୁ ଗଲା, ସେଠୁ କ'ଣ ପାଇଁ ବସିଛ କ'ଣ ପାଇଁ ନା, ଏଇଆ ଘଟଣା। କାଲି ଆମେ ଜାଣିଲୁ ଯେ ତା'ର ନିର୍ଯାତନା ହେଉଛି, କ'ଣ ହେଉଛି, ଆମେ କାହିଁ ତା ଘର କଥା ଜାଣିଲୁ। ହଁ, ସେ ଯାଇଛି ପାଠ ପଢ଼ିବାକୁ, ବୋହୁ ତା ବୋହୁ କୁଆଡ଼େ ପାଠ ପଢ଼ିବାକୁ ଯାଇକି ରହିଛି ବୋଲି କହନ୍ତି। ପିଲାଟା ତା ନ୍ୟାୟ ପାଉ ଏଇଆ ଆଉ, ଝିଅଟା ନ୍ୟାୟ ନ ପାଇଲେ ସେ କ'ଣ ଖୁସି। ମୁଁ ଡିଟେଲ୍ସ ଦେଖିନି କି ଇଏ କରିନି, କିନ୍ତୁ ଅନ୍ୟମାନେ କୁହନ୍ତି କେତେ ଦୂର ସତ, ତା ସ୍ତ୍ରୀକି ପଚାରିଲେ ହେବ, ଯେଉଁ ଝିଅ ବାହା ହେଇଛି ସିଏ ତାର ଡିଟେଲ୍ସ କହିବ ନା ଆମେ କହିପାରିବା। ଆମେ ତ ମୋତେ ତ ଗୋଟେ ହ୍ୱାଟ୍ସଅପ୍, ମୁଁ ସାଧା ମୋବାଇଲ୍ ଛଡ଼ା ହ୍ୱାଟ୍ସଅପ୍ ମୋବାଇଲ୍ ଜାଣିନି, ଆମେ କେମିତି ଜାଣିବୁ।